ସମ୍ବଲପୁରୀ କଳା ସଂସ୍କୃତି ଅନୁଷ୍ଠାନ ତରଫରୁ ଆଜି ସମ୍ବଲପୁରୀ ଦିନ ପାଳିତ ହୋଇଯାଇଛି। ତାରିଖ 1/8/2026 ଦିନ ସୁନ୍ଦରଗଡ଼ ଜିଲ୍ଲାର ବଡ଼ଗାଁ ବ୍ଲକ ପାମରା ଗ୍ରାମରେ ଆଜି ସମ୍ବଲପୁରୀ କଳା ସଂସ୍କୃତି ଅନୁଷ୍ଠାନ ତରଫରୁ ଧୁମଧାମରେ ପାଳିତ ହେଲା ସମ୍ବଲପୁରୀ ଦିନ। ପ୍ରଥମେ ଅତିଥିମାନଙ୍କୁ ସ୍ୱାଗତ କରାଯାଇଥିଲା। ତାପରେ ଇଷ୍ଟଦେବୀ ମା ସମଲେଇଙ୍କର ପୂଜା ଅର୍ଚ୍ଚନା କରାଯାଇଥିଲା ଏବଂ ଗୁରୁ ଶ୍ରୀ ସତ୍ୟନାରାୟଣ ବହିଦାରଙ୍କ ଜନ୍ମ ବାର୍ଷିକ ଉପଲକ୍ଷେ ତାଙ୍କର ଫଟୋରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା। ଅଗଷ୍ଟ 1କୁ ପ୍ରତ୍ୟେକ ବର୍ଷ ସମ୍ବଲପୁରୀ ଦିନ ଭାବରେ ସାରା ପଶ୍ଚିମ ଓଡ଼ିଶାବାସୀ ପାଳନ କରନ୍ତି। ସମ୍ବଲପୁରୀ ଭାଷା ସାହିତ୍ୟ ସଂସ୍କୃତିର ଜନକ ଶ୍ରୀ ବହିଦାରଙ୍କର ଏହି ଦିନକୁ ସମ୍ବଲପୁରୀ ଭାବେ ମନେ ରଖିବା ପାଇଁ ପାଳନ କରାଯାଏ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ବଡ଼ଗାଁର ଜିଲ୍ଲା ପରିଷଦ ଶ୍ରୀ ଅମିୟ କୁମାର ପ୍ରଧାନ ଏବଂ ସାମାନ୍ୟ ଅତିଥି ବଡ଼ଗାଁର ପୂର୍ବତନ ନାୟକ ସରପଞ୍ଚ ସମାଜସେବୀ ଶ୍ରୀ କେଶବ କରସଲ, ପାମରା ଗ୍ରାମର ଗୌତିଆ ଶ୍ରୀ ସୁନ୍ଦରମଣି ରାଉତ, ଦାରଜମିର ଗ୍ରାମର ସରପଞ୍ଚ ଗୋବର୍ଦ୍ଧନ ହାହା ଅତିଥି ଭାବେ ଯୋଡ଼ି ହୋଇଥିଲେ। ଏହି ସମ୍ବଲପୁରୀ ଦିନ କାର୍ଯ୍ୟକ୍ରମରେ ଅନୁଷ୍ଠାନର ସଭାପତି ଶ୍ରୀ ଟୋନିସ ରୋହିଦାସ, କୋଷାଧ୍ୟକ୍ଷ କଳ୍ପନା ରୋହିଦାସ, ସମ୍ପାଦକ ଶ୍ରୀ ଦୁଷ୍ମନ୍ତ ଭୋଇ, ସହ ସମ୍ପାଦକ ପ୍ରଦୀପ କୁମାର ରାଉତ, ସହଯୋଗୀ ଜିତାରାଣୀ ପାଣିଗ୍ରାହୀ, ହେମାମାଳିନୀ ନାୟକ, ବଳରାମପୁର ସେଠ ଉପସ୍ଥିତ ଥିଲେ। ପାମରା ଗ୍ରାମର ଅନେକ ଲୋକଙ୍କ ଆଜି କାର୍ଯ୍ୟକ୍ରମରେ ସମାଗମ ହୋଇଥିଲା। ଏହି ସମ୍ବଲପୁରୀ ଦିନରେ 35 ଜଣ କଳାକାର ଆସି ନିଜର ସମ୍ବଲପୁରୀ ଗୀତ, ନାଚ, କବିତା, ଚିତ୍ରକଳାରେ ମନ ମୋହିଥିଲେ। ସୁନ୍ଦରଗଡ଼ ଭସ୍ମାରୁ ଆସିଥିଲେ କବି ଅର୍ଜୁନ ତଣ୍ଡିଆ, ପାମରା ଗାଁରୁ ରାନୀ ଗ୍ରୁପ, ସ୍ୱପ୍ନା ଗ୍ରୁପ, ସୃଷ୍ଟି ସାଧୁଆ, ପ୍ରିୟାଂଶୀ ଖିଲାରୀ, ଶ୍ରାବଣୀ ବଡ଼ଗାଁରୁ ସୌମ୍ୟଶ୍ରୀ ପଣ୍ଡା ଏହିପରି ଅନେକ ଜଣ ଭାଗ ନେଇଥିଲେ। ଅନୁଷ୍ଠାନ ତରଫରୁ ସଭିଙ୍କୁ ସମ୍ମାନ ପତ୍ର ଦେଇ ସମ୍ମାନିତ କରାଯାଇଥିଲା। ଏହିପରି ସବୁ ବର୍ଷ ଧୁମଧାମରେ ସମ୍ବଲପୁରୀ ଦିନ ପାଳନ କରିବାକୁ ସଭିଙ୍କୁ ଅନୁଷ୍ଠାନ ତରଫରୁ ଜଣାଇଥିଲେ ଏବଂ ଆମର ସମ୍ବଲପୁରୀ କଳା ସଂସ୍କୃତି ପରମ୍ପରା ଆମର ପରିଚୟ, ଏହାକୁ କେମିତି ବଞ୍ଚାଇ ରହିବା ଆମର ସଭିଙ୍କୁ ଦାୟିତ୍ୱ ବୋଲି ଅନୁଷ୍ଠାନର ସଭାପତି ଟୋନିସ ରୋହିଦାସ କହିଥିଲେ ଏବଂ ସଭିଙ୍କୁ ଧନ୍ୟବାଦ ଦେଇଥିଲେ।